ଭୁବନେଶ୍ୱର ରାଜ୍ୟରେ ଫେରିନି ଶୀତ। ଆସନ୍ତା 2 ସପ୍ତାହ ଯାଏ ସ୍ୱାଭାବିକଠାରୁ ଅଧିକ ଶୀତ ରହିବ। ଶୀତ ଲହରୀ ଜାରି ରହିବ। ଆଜିଠୁ ଫେବୃଆରୀ 5 ତାରିଖ ଯାଏ ସର୍ବନିମ୍ନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ। ଉପକୂଳ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ 14ରୁ 18 ଡିଗ୍ରୀ ରହିବ। ସେହିପରି ଆସନ୍ତା ଫେବୃଆରୀ 6ରୁ 12 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ 6ରୁ 10 ଡିଗ୍ରୀ ରହିବ। ରାଜ୍ୟରେ ଆଭ୍ୟନ୍ତରୀଣ ଅଞ୍ଚଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ 10ରୁ 14 ଡିଗ୍ରୀ ତାପମାତ୍ରା ରହିବ। ଉତ୍ତର ଉପକୂଳ ଅଞ୍ଚଳରେ 14ରୁ 16 ଡିଗ୍ରୀ ତାପମାତ୍ରା ରହିବ। ତେବେ ସାଧାରଣଠାରୁ କମ୍ ତାପମାତ୍ରା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ସପ୍ତାହ ଯାଏ ପୂର୍ବ ଭାରତର ଅଞ୍ଚଳରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା କମ୍ ରହିବ। ଏହି କ୍ରମରେ ଓଡ଼ିଶାର ମଧ୍ୟ ସର୍ବନିମ୍ନ ତାପମାତ୍ରା କମ୍ ରହିବ।